ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଗୋଟେ ପିଠା ବନେଇବି, ସ୍ପେଶାଲ ଟାଇପ ଅଫ ପିଠା, ଯୋଉଟାକି ଦୋସା ଟାଇପର ଗୋଟେ ପିଠା ବନେଇବି। ଆଉ ସେଥିରେ ମୁଁ ଉଷୁନା ଚାଉଳରେ ସବୁ ପ୍ରକାର ଡାଲି ପକେଇକି ସେ ପିଠାଟା ବନେଇବି। ଦେଖିବେ, ସେଟା ଦେହ ପାଇଁ ବହୁତ ଭଲ, ମାନେ ବହୁତ ହେଲ୍ଦି। ତ ପିଲାମାନେ ସାଧାରଣତଃ ଡାଲି ଖାଆନ୍ତିନି, ତ କେମିତି ତାଙ୍କୁ ଆମେ ଡାଲି ଖୁଆଇବା? ପିଠା ଭଲ ପାଆନ୍ତି। ତ ସେଥିପାଇଁ ଉଷୁନା ଚାଉଳରେ ସବୁ ପ୍ରକାର ଡାଲି ପକେଇକି କେମିତି ଗୋଟେ ଦୋସା ଟାଇପର ପିଠା ବନେଇବି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଆଜି ସେଇଟା ମୁଁ ବନେଇବି, ଆପଣମାନେ ଦେଖିବେ କେମିତି ଲାଗୁଛି। ଚାଲନ୍ତୁ, ଆମେ ବନେଇବା। ଆଉ ଆପଣ ଏଇଭଳି ଭାବରେ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲଟିକୁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ବି ଲେଖିକି କୁହନ୍ତୁ କେମିତି ଲାଗୁଛି, କ'ଣ ହେଉଛି। ଦେଖନ୍ତୁ, ଗୋଟେ ଜାଗା ନେଲି, ସେଥିରେ ମୁଁ ଉଷୁନା ଚାଉଳ ନେଲି। ଉଷୁନା ଚାଉଳ ସେଇ କପ୍ରେ ମୁଁ 3 କପ୍ ଉଷୁନା ଚାଉଳ ନେବି। ଆଉ ଉଷୁନା ଚାଉଳର ଟିକେ ଭାଗ ମାପ ବେଶୀ ଦେବା ଭାଗ। ତ ଉଷୁନା ଚାଉଳ 3 କପ୍ ନେଲି। ସେଥିରେ ମୁଁ ପୁଣି ଅରୁଆ ଚାଉଳ ଦେବି। ଅରୁଆ ଚାଉଳ ଟିକେ ଦେଲେ କ୍ରିସ୍ପି ହେବ। ତ ଅରୁଆ ଚାଉଳ ମୁଁ 1 କପ୍ ଦେଲି। ତ ଉଷୁନା ଚାଉଳ 3 କପ୍, ଅରୁଆ ଚାଉଳ 1 କପ୍। ବର୍ତ୍ତମାନ ଡାଲିକୁ ଆସିବା। ତ ବୁଟ ଡାଲି ଆମେ 2 କପ୍ ଦେବା, କାରଣ ବୁଟ ଡାଲିଟା ଟିକେ ପଡ଼ିଲେ ପିଠାଟା ନରମ ହୁଏ, ଭଲ ହୁଏ ଆହୁରି। ତ ବୁଟ ଡାଲିଟା ଆମେ 2 କପ୍ ଦେବା। ତାପରେ ବୁଟ ଡାଲି ପରେ ଆମେ ବିରି ଡାଲି, ହରଡ଼ ଡାଲି, ସବୁ ଡାଲି ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ ଡାଲି ଆଭେଲେବଲ୍ ଥିବ, ଆପଣ ସବୁ ଡାଲି ଦେଇପାରିବେ। ମୁଁ ବୁଟ ଡାଲି 2 କପ୍ ଦେଲି। ତାପରେ ମୁଁ ଏଠି ବିରି ଡାଲି ଦେବି। ବିରି ଡାଲି 1 କପ୍ ଦେଲି। ଆପଣ ବିରି ଡାଲି 1 କପ୍ ଦେବେ। ବିରି କମ୍ ଦେଲେ ବି ଚଳିବ। ବିରି ଡାଲି ମୁଁ ବେଶୀ ଦେଲେ ଦୋସା ପରିକା ପୁରା କ୍ରିସ୍ପି ପିଠା ହେବ। ତ ମୁଁ ଏଠି ବିରି ଡାଲି 1 କପ୍ ଦେଲି। ତାପରେ ଆମେ ହରଡ଼ ଡାଲି ଦେବା। ହରଡ଼ ଡାଲି ମୁଁ 1 କପ୍। କେବଳ ବୁଟ ଡାଲି 2 କପ୍ ଦେବା ଆଉ ସବୁ ଡାଲି ଗୋଟେ ଗୋଟେ କପ୍। ହରଡ଼ ଡାଲି ବି ମୋର 1 କପ୍ ମୁଁ ଦେଲି। ତ ବୁଟ ଡାଲି 2 କପ୍, ବିରି ଡାଲି 1 କପ୍, ହରଡ଼ ଡାଲି 1 କପ୍ ଆଉ ମୁଗ ଡାଲି, ଗ୍ରୀନ୍ ମୁଗ, ଯଦି କଞ୍ଚା ମୁଗ ଥିବ ତାକୁ ବି ଆମେ ଦେଇପାରିବା। ମୋ ପାଖରେ ମୁଗ ନଥିଲା, ତ ଭଜା ମୁଗ ଡାଲି ଦେଖନ୍ତୁ ମୁଁ 1 କପ୍ ଦେଲି। ତ ଗ୍ରୀନ୍ ମୁଗ ବି ଥିଲେ ତା ଦେହରେ ଗ୍ରୀନ୍ ମୁଗ ବି 1 କପ୍ ଆମେ ପକାଇ ପାରିବା। ମୁଁ ତାକୁ ବତୁରାଇ ଦେଇଥିଲି 4 ଘଣ୍ଟା, 4-5 ଘଣ୍ଟା ଆପଣ ବତୁରାଇ ଦେବେ। ତାପରେ ମୁଁ ତାକୁ ଛାଣି ଦେଇଥିଲି। ଦେଖନ୍ତୁ, ମୋର ଏଇଭଳିଆ ଭାବରେ ହେଇଯାଇଥିଲା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଗ୍ରାଇଣ୍ଡିଙ୍ଗ ଆପଣ ଟିକେ ବେଶୀ ପାଣି ଦେବେନି। ପ୍ରଥମେ ଦରଦରିଆ ରଖିକି କରିବେ, ତାପରେ ପାଣି ଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ ଠିକ୍ସେ ହେବନି। ତାପରେ ଆପଣ ଭାଗ ମାପ ଦେଖିକି କରିବେ। ମୁଁ ବର୍ତ୍ତମାନ ଏତିକି ମୋର ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଇଭଳିଆ ରହିଛି। କିନ୍ତୁ ଆପଣ ଆପଣଙ୍କର ପାଣି, ମୁଁ ଆହୁରି ଟିକେ ପାଣି ତାକୁ କରିବି। ଆଉ ମୁଁ ଏକାବେଳେ ଲୁଣ ବି ପକାଏନି। ମୁଁ ଯେତେବେଳେ କରେ, ସେତେବେଳେ ମୁଁ ସେଥିରେ ଲୁଣ ପକାଇକିନା କରେ। ତ ଆପଣ ଆଉ ଗୋଟେ ଜାଗାକୁ ମୁଁ ବାଉଲକୁ କାଢ଼ିଦେବି। ତ ସେଥିରେ ଆପଣ ଏଇଟା ଡାଇରେକ୍ଟ ବି ସାଙ୍ଗେ ସାଙ୍ଗେ କରିପାରିବେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କଲି ଆଉ ସାଙ୍ଗେ ସାଙ୍ଗେ ବି ଆମେ କରିବା। ତାକୁ କିଛି ରଖିବା କି ଫୁଲିବା ପାଇଁ ଛାଡ଼ିବା ଦରକାର ନାହିଁ। ଏଇଟା ସାଙ୍ଗେ ସାଙ୍ଗେ ବି କଲେ ଫୁଲିଯିବ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ତାର କନସିଷ୍ଟାନ୍ସିଟା କେମିତି ରଖିଛି। ଲୁଣ ବି ତା ଦେହରେ ଏବେ ପକାଇଲି। ଆପଣ ଭାଗ ମାପ ଅନୁସାରେ ଲୁଣ ପକାଇଦେବେ। ଏପଟେ ମୁଁ ମୋର ପେନ୍ ବସେଇଛି। ପେନ୍ଟାକୁ ଗରମ କରିଦେଇଛି। ତ ପେନ୍ଟା ଗରମ ହୋଇଗଲାଣି। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ତାପରେ ଟିକେ ହାଲକା ସା ତେଲ ଦେବା ଆମେ। ଦେଖନ୍ତୁ, ମୁଁ ପୁରା ଅଳ୍ପ ଟିକେ ତେଲ ଦେବି ଏଇଠି। ତ ଗରମ ହେଇଗଲା ପରେ ଆମେ ତେଲ ଦେବା। ତେଲ ଦେଇଦେଲି, ପୁରା ଟିକେ ତେଲ ଦେଲି। ଦେଖନ୍ତୁ, ତାକୁ ସବୁଆଡ଼େ ଆମେ ଟିକେ ଖେଳେଇ ଦେବା। ତ ବର୍ତ୍ତମାନ ସେଥିରେ ଆମେ କ'ଣ କରିବା? ଦୋସା ଭଳିଆ ଯଦି ଆପଣ ପୁରା ପତଳା କରିବାକୁ ଚାହୁଁଛନ୍ତି, ତାହେଲେ ଯେତେ ପାଣି, ଆଉ ଟିକେ ପାଣି କଲେ ବି ଆହୁରି ପତଳା ହେଇପାରିବ। ତ ମୁଁ ତାକୁ ନର୍ମାଲ ରଖିଛି। ବେଶୀ କଡ଼କଡ଼ ବି ଖାଇବାକୁ ମୋତେ ଭଲ ଲାଗେନି। ତ ମୁଁ ଏଇଭଳି ଭାବରେ ତାକୁ ବନେଇଲି। ଦେଖନ୍ତୁ, ପୁରା କ୍ରିସ୍ପି ଆଉ ବହୁତ ଟେଷ୍ଟି ବି ଲାଗେ। ତାର ବାସ୍ନା ବି ବହୁତ ସୁନ୍ଦର ଲାଗେ, କାରଣ ଭଜା ମୁଗ ଡାଲି, ବୁଟ ଡାଲି, ହରଡ଼ ଡାଲି, କଞ୍ଚା ମୁଗଟା ଦେଲେ ଆହୁରି ଯେଉଁ ଗ୍ରୀନ୍ ମୁଗ, ତାର ବାସ୍ନା ବହୁତ ଭଲ ହେଇଥାଏ। ଏଇଟା ତ ସାଧାରଣ ଡାଲି ମାନେ ପିଲାମାନେ ଖାଆନ୍ତିନି। ତ ସେଥିପାଇଁ ଆମେ ଏଥିରେ ଆମେ ସବୁ ଡାଲି ପକେଇକି କରିକି ପିଲାମାନଙ୍କୁ ଦେଲେ ବି ଏଇଟା ହେଲ୍ଦି ପିଲାମାନଙ୍କ ପାଇଁ। ତ ଏଇଟା କରିବା ବି ଇଜି। ତ ସାଙ୍ଗେ ସାଙ୍ଗେ କରିକି ବି ଆମେ ସାଙ୍ଗେ ସାଙ୍ଗେ ପିଠା ବନେଇ ପାରିବା। କେମିତି ହେଇଛି ଦେଖନ୍ତୁ। ଏହିପରି ଭାବରେ ଆପଣ ବନାନ୍ତୁ, ଘରେ ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣ ମୋତେ କୁହନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କରି ସବୁ ନୂଆ ନୂଆ ଆଇଟମ୍ ନେଇକରି ଆସିବି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।